ଫେରିବେ ବହୁଚର୍ଚ୍ଚିତ ବାବା ସାରଥୀ। ପ୍ରବଚନ ଦେବାକୁ ହାଇକୋର୍ଟଙ୍କ ଅନୁମତି। କୋଭିଡ କଟକଣାରେ ସର୍ବାଧିକ 200 ଲୋକଙ୍କୁ ଦେବେ ପ୍ରବଚନ। ଗୁଜରାଣ ମେଣ୍ଟାଇବା ପାଇଁ ସମସ୍ୟା ନେଇ ହାଇକୋର୍ଟକୁ କରିଥିଲେ ଅବଗତ। ବାଇଲ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ପୁଣି ଅପରାଜିତାଙ୍କ ଟାର୍ଗେଟ। ଲୋକଙ୍କୁ ଭୁଆଁ ନ ବୁଲେଇ ପାଠ ପଢ଼ି କଥା କହିବାକୁ ପରାମର୍ଶ। ଚାରୋଟି ପ୍ରାଇଭେଟ ପାର୍ଟିକୁ ମିଳିଛି ଏନ୍ଓସି। ପଦାରେ ପଡ଼ିଲା ସରକାରଙ୍କ ଅଜ୍ଞତା ଓ ଅପରିପକ୍ୱତା। ପୁଣି ରାଜଧାନୀରେ ନକଲି ସାମ୍ବାଦିକ। ସାମ୍ବାଦିକତା ନାଁରେ କରୁଥିଲେ ଦାଦାବଟି ଆଦାୟ। ଗିରଫ କଲା ନୟାପଲ୍ଲୀ ଥାନା ପୁଲିସ। ସେପଟେ ମେଡିକାଲ ସିଟ୍ ପାଇଁ ନେଉଥିଲେ 15 ଲକ୍ଷ ଟଙ୍କା। ସ୍ମାର୍ଟ ସିଟିରେ ମହାପୁରୁଷଙ୍କୁ ଅସମ୍ମାନ। ରାଜଧାନୀରେ ଅବହେଳିତ ପ୍ରତିମୂର୍ତ୍ତି, ଅଳିଆ ଆବର୍ଜନାରେ ପୁରା ପରିବେଶ। ଯାଦବରଙ୍କ ରହଣୀସ୍ଥଳୀ ସହ ଅସାମାଜିକ ପାଲଟିଛି ଆଡ଼ାସ୍ଥଳୀ। ରାଜଧାନୀର କୁନି ବାଲ୍ମୀକି ଲେଖା ପ୍ରତି ଆଗ୍ରହ ଦେଲା ଉଚ୍ଚ ସମ୍ମାନ। ଲକ୍ଡାଉନରେ ଧାରାବାହିକ ଦେଖି ଲେଖିଲେ ରାମାୟଣ। ଛୁଟୁଛି ପ୍ରଶଂସା ଓ ଶୁଭେଚ୍ଛାର ସୁଅ। ଆସୁଛି ବର୍ଷା। ଶୀତ ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। 4 ଦିନ ଯାଏଁ ଘଡ଼ଘଡ଼ି ସହିତ ବର୍ଷା। 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏବଂ ଆଜି ପବିତ୍ର ଶ୍ରୀ ପଞ୍ଚମୀ। ଧରାବତରଣ କଲେ ବିଦ୍ୟାଦାୟିନୀ ମା ସରସ୍ୱତୀ। ମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ପୂରା ପରିବେଶ। ମହାମାରୀ ପାଇଁ ଶିକ୍ଷାନୁଷ୍ଠାନରେ ପୂଜା ବନ୍ଦ। ଘରେ ମାଙ୍କୁ ପୂଜା କଲେ ଛାତ୍ରଛାତ୍ରୀ।